କରୁଛି। ସମସ୍ତେ ଅଲଗା ଅଲଗା ଆନ୍ସର ଦେଇଛନ୍ତି। ତମ ଆନ୍ସର ବି ମୁଁ ଶୁଣିବାକୁ ଚାହୁଁଛି। ଗଣେଶ ପୂଜା ଆମେ କ'ଣ ପାଇଁ ପାଳନ କରୁ, ଯୋଉଟାକି ଆମେ ଗଣେଶ ଚତୁର୍ଥୀ ବି କହୁ, ୟା ପଛର କାହାଣୀ କ'ଣ? ତମକୁ ଯାହା ବି ଜଣା ଅଛି, ସେଇଟା ଜଣାଅ ଆମକୁ। ଏକ୍ଜାକ୍ଟଲି ତ କହିପାରିବିନି ମୁଁ ବି ବେଶୀ, ମୋର ବି ବେଶୀ ଆଇଡ଼ିଆ ନାହିଁ। ଅଳ୍ପ ଛୋଟ ଦିମାଗ ତ, ନଲେଜ ମେ ବି ନଥିବ। ବଟ୍ ଗେସ୍ କରୁଛି କି ଏଇଟା ହେଇଥାଇପାରେ, ଯେତେବେଳେ ପାର୍ବତୀ ମା ଗଣେଶ ଠାକୁରଙ୍କୁ ଗୁଫା ଭାବରେ ଗୁଫାରେ ତପସ୍ୟା କରୁଥିଲେ, ପାର୍ବତୀ ମା ଗଣେଶ ଠାକୁରଙ୍କୁ ବାହାରେ ଠିଆ କରିଥିଲେ। ଜଗୁଆଳି ଭାବରେ। ଜଗୁଆଳି କରିଥିଲେ କି କହିଥିଲେ ଯେ କାହାକୁ ବି ଏଣ୍ଟ୍ରି କରିବାକୁ ଦେବନି। ତ ସବୁ ଦେବତା ଯାଇଥିଲେ ଟ୍ରାଏ କରିବା ପାଇଁ। ତ ଲାଷ୍ଟ ଶିବ ଠାକୁରଙ୍କୁ ପଠା ହେଇଥିଲା। ଇନ୍ ସର୍ଟ କହିଦେଉଛି। ତ ଯେତେବେଳେ ଶିବ ଠାକୁରଙ୍କୁ ବି ଆଲାଉ କଲେନି, ତ ତାଙ୍କର ମୁଣ୍ଡ କାଟ କରାଯାଇଥିଲା। ବଟ୍ ପାର୍ବତୀ ମା ଯେତେବେଳେ ଦେଖିଲେ କି ପୁଅର ମୁଣ୍ଡ କଟା ହେଇଛି, କାରଣ ସିଏ ନିଜ ମଳିରେ ଗଣେଶ ଠାକୁରଙ୍କୁ ବନେଇଥିଲେ, ରାଇଟ୍? ତ ଯେତେବେଳେ ମୁଣ୍ଡ କାଟ ହେଇଥିଲା, ତାପରେ ସିଏ କହିଲେ ବ୍ରହ୍ମାଣ୍ଡ ସୃଷ୍ଟି ସବୁ ସଂହାର କରିଦେବେ, କାରଣ ଦେବୀ ମା ସିଏ ତ ଆଦିଶକ୍ତି। ତ ଶିବ ଠାକୁର କହିଲେ, ଆଚ୍ଛା ଠିକ ଅଛି, ଉତ୍ତର ଦିଗରେ ଯୋଉ ବି ଯିଏ ବି ମୁଣ୍ଡ କରିକି ଶୋଇଥିବ, ତାକୁ ପ୍ରାଣୀ। ନେଇକି ଆସିବ। ଗୋଟେ ହାତୀ ଥିଲା, ହାତୀଟାକୁ ନେଇ ଆଣିକି ତାଙ୍କ ମୁଣ୍ଡଟା କାଟିକି ଆଣିକି ଗଣେଶ ଠାକୁରଙ୍କ ବେକରେ ଲଗାଗଲା ଆଣ୍ଡ ସେ ପୁଣି ଜୀବିତ ହେଇଗଲେ। ତ ସେଇ ଦିନଟା ମେ ବି ଗଣେଶ ଚତୁର୍ଥୀ ନାଁରେ, କାରଣ ସେଇଦିନ ତାଙ୍କର ନାଁ ହେଲା ଗଣେଶ। ତ ମେ ବି ଗଣେଶ ଚତୁର୍ଥୀ ସେଇ ଦିନକୁ ସେଲିବ୍ରେଟ୍ କରୁଛୁ ମନେ ରଖିବା ପାଇଁ। Maybe, I am not sure. Thank you. Jay Jagannath.